ହାଏ ଗାଇଜ୍, ଗୁଡ଼୍ ଇଭିନିଂ, ନମସ୍କାର। ମୁଁ ଆଜି କେମିତି କାଜୁ କିଣିବାରେ ଠକାମିରେ ଶିକାର ହେଇଛି, ଦେଖନ୍ତୁ ଆପଣମାନେ। ସବୁ କାଜୁର ରେଟ୍ ବୁଝିଲି ସବୁ ଦୋକାନରେ। ଏଇ କାଜୁବାଲା କତିକି ଆସିଲି। ସେ ଭାଇନାଙ୍କୁ କହିଲି, ଭାଇନା, କାଜୁ କେତେ? ଭାଇନା ସବୁ ରେଟ୍ ଗୋଟେ ଗୋଟେ କରି କହିଲେ। କଲା ଭିତରେ ମୁଁ ଗୋଟେ କାଜୁ କହିଲି ପ୍ୟାକ୍ କର। ସେ ମୋତେ ପ୍ୟାକ୍ କରିକି ଦେଲେ। ଯେଉଁ କାଜୁ ମୁଁ ପ୍ୟାକ୍ କରିବା କଥା କହିଛି, ସେ ସେଇ କାଜୁ ପ୍ୟାକ୍ କରିନାହାନ୍ତି ଆପଣ, କିନ୍ତୁ ସେ ଅଲଗା କାଜୁ ପ୍ୟାକ୍ କରିଛନ୍ତି। ଆପଣମାନେ ଦେଖନ୍ତୁ, ପୁରା ପକ୍କା କାଜୁ, ମାନେ ଭଲ କାଜୁ ଟିକିଏ ବି ନାହିଁ, ସବୁ ପକ୍କା କାଜୁ। ଆପଣମାନେ ଦେଖନ୍ତୁ। ଆପଣମାନେ ଯେବେ ଯିବେ କୋଣାର୍କ, କାଜୁ କିଣିଲା ସମୟରେ ଟିକେ ସତର୍କ ସହିତ ହିଁ କିଣିବେ। ଅନ୍ୟମାନଙ୍କ ସହ ହେଲେ ସେ ଏମିତିଆ ଠକେଇ ଦେଉଛନ୍ତି। କୋଣାର୍କରେ ସବୁ ଜିନିଷରେ ଠକାମି ଅଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଠକାମିର ଶିକାର ହେଇଛି। ଆଗରୁ ଏକ ନମ୍ବର ଥରେ ଆପେଲ୍ ପାଇଁ ଠକାମିରେ ହେଇଥିଲି, ସେଇଟା ଭିଡ଼ିଓ ବନେଇ ନଥିଲି। ଏଇଟା ଯେତେବେଳେ ଟିକେ ଭିଡ଼ିଓ ବନେଇଥିଲି ବୋଲି ଆଜି ମୁଁ କିଛିଟା ପ୍ରମାଣ ଅଛି ବୋଲି ମୁଁ ଭିଡ଼ିଓଟା ପକାଇଦେଲି। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଏଇ ଜିନିଷଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସେ କାଜୁ ଭାଇ କତିକି ଯେମିତି ପହଞ୍ଚିବ। କେବେ ବି ଏମିତିଆ କାହାକୁ ଆଉ ଠକେଇବେ ନାହିଁ ସେମାନେ। ଜୟ ଜଗନ୍ନାଥ, ନମସ୍କାର।